କୌଣସି ଗୁରୁଜନ ଗୋଡ଼ ଲମ୍ବେଇକିରି ଥିଲେ ତାଙ୍କ ଗୋଡ଼କୁ ଡେଇଁକିରି ଯିବନି, ଦେହକୁ ଡେଇଁକିରି ଯିବନି, ତାଙ୍କ ଦେହରେ ଗୋଡ଼ ବଜେଇବନି। ଏକ, ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳେ କଛା ଖୋଲିକରି ମୁଣ୍ଡିଆ ମାରିବନି, ବା ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବ ଯଦି ସେ ପ୍ୟାଣ୍ଟ ସାର୍ଟରେ ଯଦି 1-2 କରୁଛନ୍ତି ଆପଣମାନେ, ଆଜିକାଲି ପିଲାଙ୍କର କିଛି ଠିକଣା ନାହିଁ, ଠାକୁରଙ୍କୁ ମୁଣ୍ଡିଆ ମାରିଲେ କିଛି ଫଳ ମିଳିବନି, ବିରାଡ଼ିକି ବାଡ଼େଇବ ନାହିଁ, ଲକ୍ଷ୍ମୀ ତୁଟିଯିବେ। ପୋଥି ପଢ଼ା ବହି ବା ପିଲାମାନଙ୍କର ଯେଉଁ କଲେଜ ସ୍କୁଲ ଡ୍ରେସ୍ ପଢ଼ା ବହି ଶୋଇଲା ବେଳକୁ ତାକୁ ମେଲା କରିକିରି ଶୋଇବନି। ଅନେକ ପିଲା ରାତିରେ ଶୋଉଥିବ, ଶୋଉଥିବ ବହି ମେଲା ହେଇଥିବ, ଶୋଇବ, ପଡ଼ିବ, ଜ୍ଞାନ ପଳେଇବ, ମୁଣ୍ଡ ଭ୍ୟାକ୍ୟୁମ୍ ହେଇଯିବ, ଶୂନ ହେଇଯିବ। କେତେବେଳେ ବାଳ ମୁକୁଳା କରି ରଖିବନି, ବାଳ ମୁକୁଳା କରି ରଖିଲେ ଭାରି ଖରାପ। ଯେଉଁ ଘରେ ଶୋଉଛ ସେ ଘରେ ଦର୍ପଣ ରଖିବନି, ଯେମିତି ଶୋଇଲା ବେଳେ ତମର ମୁହଁ ଦର୍ପଣରେ ଦେଖାଯାଉଥିବ, ଭାରି କ୍ଷତି ହେବ। ଋତୁମତୀ ହେଉଥିବା ନାରୀଙ୍କର ମୁଖ ଚାହିଁବ ନାହିଁ ଯାତ୍ରା କାଳରେ। ତୁଳସୀ ଗଛ ଉପରେ ଯଦି ପାଲଟା ଲୁଗା ରଖିବ, ତୁଳସୀ ଗଛ ତ ମରିବ, ମଲା ପୂର୍ବରୁ ଆପଣଙ୍କୁ ଅଭିଶାପ ଦେବ, ଆପଣଙ୍କର ପକ୍ଷେ ବଢ଼ିଲେ ପକ୍ଷେ ଛିଣ୍ଡୁଥିବ, ପଇସା ଅଣ୍ଟିବନି, ପକ୍ଷେ ବଢ଼ିଲେ ପକ୍ଷେ ଛିଣ୍ଡୁଥିବ। ଯଦି ଆପଣ ଗୁରୁ ଶଙ୍କା କଲେ, ଦୁଇ ଯାଉଛନ୍ତି ଟଏଲେଟ୍ ଗଲେ, ଯେଉଁ ବସ୍ତ୍ର ପିନ୍ଧିଥିବେ ସେ ବସ୍ତ୍ର ପିନ୍ଧିକିରି ଘରେ ପଶିବେନି, ଯଦି ଘରେ ପଶିଲେ, ଯେଉଁ ଘରେ ପଶିବେ ଦିଅଁ ପୂଜାପୂଜି କରୁଥିବା ଘରେ ସେ ଘରେ ପଶିବେ ନାହିଁ, କିମ୍ବା ଘରେ ଶୋଇବା ଘରେ ଆପଣ ଚପଲ ରଖିକିରି ଶୋଇବେନି। ସେ ଯେଉଁ ଚପଲ ହେଉ, ଅତି ମଡର୍ଣ୍ଣ ବାବୁ ହେଇକିରି ଚପଲ ପିନ୍ଧିକିରି ଘରୁ ବାହାରୁଥିବା ଏବଂ ଶୋଇଲା ଘରେ ଶୋଉଥିବା, ଫଳ ମିଳିଥାଏ। କେତେବେଳେ ହେଲେ ଟେନସନ୍ ଫ୍ରି ହେଇପାରିବେନି ଆପଣ, ସଦାବେଳେ ଟେନସନ୍ ମୁଣ୍ଡ ଭିତରେ ରହିବ, ଆଉ ଭାରି କଷ୍ଟ ଦେବ ଯେଉଁ ଟେନସନ୍ ମିଳିବ। ଏତେ ଗୁଡ଼ିଏ କଥା କହିଲି, ତା ଦେହରୁ 3-4 କଥା ମନେ ରଖିଲେ ମୋ ଶ୍ରମ ସଫଳ ହେବ, ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। ଜୟ ଶ୍ରୀରାମ।